2023 सुद्धा शेष होब एससीबी मेडिकल संप्रसारण काम। एससीबी को एम्स प्लस रे परिणत करबा पई चलिथिबा क्लिनिकल एवं रेसिडेंशियल काम को धार्य समय रे सारिबा पई राज्य सरकार तत्परता मंथर होइतिबा कामर अग्रगति ने समीक्षा करिसेंती मुख्यमंत्री स्वतंत्र सचिव और निर्माणकारी संस्था एलएनटी रो मुख्य कार्यनिर्वाही अधिकारी। निर्दिष्ट समय सीमा मध्ये रे कार्य सारिबा को निर्देश दिया जायछि। କଟକରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାମ, ସେଥିଭିତରୁ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟକୁ ଦିଆଯାଇଛି ପ୍ରାଧାନ୍ୟ। 2023 ଡିସେମ୍ବର ସୁଦ୍ଧା କାମ ଶେଷ କରିବାକୁ ରାଜ୍ୟ ସରକାର ସମୟ ଧାର୍ଯ୍ୟ କରିଥିବା ବେଳେ ଏହି ସମୟ ଭିତରେ ଶେଷ ହେବ କ୍ଲିନିକାଲ ଏଷ୍ଟାବ୍ଲିସ୍ମେଣ୍ଟ କାର୍ଯ୍ୟ। ଏଥିପାଇଁ ଶୁକ୍ରବାର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ। କାର୍ଯ୍ୟର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ୍ ନ କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ ସାରିବାକୁ ଅଧିକାରୀଙ୍କୁ ତାଗିଦ କରିଥିଲେ ସଚିବ। ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ ପାଇଁ କିଭଳି ଧାର୍ଯ୍ୟ ସମୟରେ ପୂରଣ ହେବ ଏବଂ ଲୋକମାନେ କିଭଳି ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ ତା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ସିଡିଏ ଅଧ୍ୟକ୍ଷ ତଥା ପ୍ରକଳ୍ପ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ। ବିଭିନ୍ନ କାରଣ ରହିଛି, ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଡିସ୍କସନ୍ କରିଛନ୍ତି ଆମର ଟିମ୍ ସାଙ୍ଗରେ, ଏବଂ ଯାହା ଯାହା ସାଇଟ୍ରେ ଡେଫିସିଏନ୍ସି ରହିଛି ତାଙ୍କୁ କହିଛନ୍ତି ସେମାନେ ତାକୁ ମେକଅପ୍ କରିବେ, ଅଧିକା ରିଗ୍ ଲଗେଇବେ ଏବଂ ପାଇଲ୍ କାମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନେବା ପାଇଁ କହିଯାଇଛନ୍ତି। 31 December 2023 ତା ପୂର୍ବରୁ ଆମେ ଚେଷ୍ଟା କରାହେଉଛି ଦୁଇଟା ବ୍ଲକ୍ କେମିତି ସରିବା ପାଇଁ। 4,400 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏସ୍ସିବିର ଏମ୍ସ ପ୍ଲସ୍ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପାଦନ କରିବାକୁ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍ଏନ୍ଟି କମ୍ପାନୀର ସିଇଓ ଏସ୍ଏନ୍ ସୁବ୍ରମଣ୍ୟମ୍ କମ୍ପାନୀର ଯନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତିକୂଳ ପାଗ ପାଇଁ କାର୍ଯ୍ୟ ଅଗ୍ରଗତିରେ ବାଧାପ୍ରାପ୍ତ ହୋଇଥିଲା, ତେବେ ଧାର୍ଯ୍ୟ ସମୟ ଭିତରେ କାମ ଶେଷ କରାଯିବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମ୍ପାନୀ। ଆଜି ଯାଏଁ ମାତ୍ର 50% କାମ ହୋଇଥିବା ବେଳେ କିଭଳି ଅଧିକ ମାନବ ସମ୍ବଳ ଏବଂ ମେସିନ୍ ଯୋଗେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ସେ ନେଇ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସହିତ ଓବିସିସିର ମୁଖ୍ୟ ଯନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ପୋର୍ ସେକ୍ରେଟେରୀ ଏବଂ ଏଲ୍ଏନ୍ଟିର ଯିଏ ଅଧ୍ୟକ୍ଷ ତଦାରଖ କରିବା ପାଇଁ ଆସିଥିଲେ ଏବଂ ସେ ସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଆହୁରି ତାକୁ କେମିତି ଗତିଶୀଳ କରାଯିବ ସେ ବିଷୟରେ ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଗତ ମାସ 19 ତାରିଖରେ ମଧ୍ୟ 5T ସଚିବ ଏସ୍ସିବି କାର୍ଯ୍ୟର ସମୀକ୍ଷା କରିଥିଲେ, ତେବେ ନିର୍ଦ୍ଧାରିତ ସମୟରେ ନିର୍ମାଣ କାମ ସମ୍ପୂର୍ଣ୍ଣ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହିତ ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଡ ସ୍ଥାପନ କରିବାକୁ ପ୍ରଚେଷ୍ଟା ଜାରି ରହିଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।